को स्वागत करुछि मुनिवेदिता बुलेटिन आरंभ करबा हेडलाइंस रो। अफगानिस्तान समस्या को नहीं आज बसव सर्वदल बैठक, विभिन्न राजनैतिक दल को स्थिति अवगत कराइबे वैदेशिक मंत्री। भारत को भारतीयों को किपर उद्धार करा से नहीं हेबो आलोचना। रत्नभंडा चाबी हजिबा को नहीं पुणी द्वंद, रजिस्ट्रार खोलुछि गुमर। चाबी हजिबा संपर्क में रजिस्टर में नहीं उल्लेख, आरटीआई तथ्य मिला प्रमाण। पूर्व विधानसभा सरकार मानिथिले चाबी हजिबा कथा। झटका, फैमिली कोर्ट में विचार प्रक्रिया त्वरान्वित होइतिपारु केस डिसमिस कले हाईकोर्ट। निर्दिष्ट समय मध्यरे सुनानी सारिबाकु होइतिला मामला। राज्य में कोरोना मृत्यु में लगुनी ब्रेक, आज 69 मुंड नाला महामारी। 24 घंटे 849 नुआ पॉजिटिव, 18 वर्ष कम वर्ष सहित संक्रमित चिन्ह। आज बसव श्रीमंदिर नूतन परिचालना कमिटी बैठक, अध्यक्षता करेंगे गजपति महाराज दिव्यसिंह देव। सेवात पिलां आदर्श गुरुकुल और श्रीमंदिर ऐतिह्य कॉरीडर प्रकल्प नहीं होगा आलोचना। अफगानिस्तान समस्या नहीं आज बसव सर्वदलीय बैठक, विभिन्न राजनैतिक दल को स्थिति अवगत कराउछन्ती वैदेशिक मंत्री एस जयशंकर। मंत्री एस जयशंकर जेके वैदेशिक स्तर में भारत भूमिका को नहीं बैठक में आलोचना करेंगे, विशेषकर अफगानिस्तान फसी रही भारतीयों को किपर उद्धार होने आलोचना करा हो। तेज अफगानिस्तान स्थित को नहीं केन्द्र सरकार विभिन्न पर्यायर अनेक गुरुत्वपूर्ण बैठक कर 17 अगस्त कैबिनेट सुरक्षा कमिटी बैठक कर प्रधानमंत्री निज देश नागरिकों सुरक्षार फेर आने जोर देते। तालिबान में बदली स्थित को नहीं अनेक राष्ट्र निज निजर रणनीति प्रस्तुत करुछन्ती, तबे वर्तमान सुधा भारत सरकार 600 रु अधिक लोक अफगानिस्तान रु उद्धार करिछन्ती। प्रतिदिन एयरफोर्स दुईट युद्ध विमान द्वारा लोक भारत अणा जाउछि। लोकंकु काबुल रु स्थानांतर करबा मिशन को ऑपरेशन देवी शक्ति नाम रे नामित करा दैछे। रत्नभंडा चाबी हजिबा को नहीं पुणी द्वंद, हाईकोर्ट को निर्देश क्रमे 17 जनिया कमिटी श्रीमंदिर रत्नभंडा स्थिति अनुधान करिबा परे रत्नभंडा रजिस्ट्रार रे उल्लेख होइतला समस्त तथ्य। 2018 एप्रिल 4 रे 17 जनिया कमिटी सदस्य माने भीतर रत्नभंडा ताला खोलिबा को आवश्यकता मने नकरी जाली द्वारा निकट रे ठिया होई सर्च लाइट माध्यम रे भीतर रत्नभंडार स्थिति देखिथिले, किंतु से दिनर चाबी हजिबा घटना कोनोसी मते रत्नभंडा रजिस्टर रे उल्लेख होइनथिबा एबे मिलिथिबा आरटीआई तथ्यरु प्रमाणित होउछे। तबे रत्नभंडार प्रसंग को समस्त जगन्नाथ प्रेमी भक्त और पुरीवासी मनरु लिभाइबा को आळ करी श्रीमंदिर ऐतिह्य करिडर योजना कार्यकारी होउथिबा विरोधी अभियोग करिछन्ती। अनेबडे चाबी हजिबा नै रघुवीर दास कमिशन को रिपोर्ट को 3 वर्ष बितिबा को बसिथिले मध्य ए पर्यंत ताकु सार्वजनिक करा जाय नहि, जहाँफल रत्नभंडार भितर महाप्रभु दुर्लभ अलंकार सुरक्षा उपरे बड़ धरणर प्रश्नवाची सृष्टि करिछे। प्रश्न उठुछि चाबी आणिबा को ट्रेजरी रूम को जाइथिले कि अधिकारी, जदि चाबी ट्रेजरी रूम नेकि जाइथिले ताले भितर रत्नभंडार ताला खोलिबा को काहीं कि आवश्यकता मने कले नहीं, आ जदि चाबी नेथिले किबा हजि जाइथिला से कथा काहीं कि रत्नभंडार रजिस्टर रे उल्लेख कले नहीं। तेणु रत्नभंडार केबे खोला जीव, केमिति खोला जीव, खोला जाय कि कौन करा जीव, ये सब निष्पत्ति राज्य सरकार ही नहीं पारिबे। आमर एक्ट रे भी एटा स्पष्ट वर्णित होइछि, तेणु राज्य सरकार को या पर चिंतन करिबाक हबो। निश्चित भावरे रत्न सिंह रत्नभंडारर सबु रत्नभंडारर जहाँ किछि सामग्री अछि सबु जेंति सुरक्षित रहिब सेटा राज्य सरकार को दायित्व। भितर भंडार जेहेतु खोला जाय नहीं एटा राज्य सरकार निष्पत्ति रहिब जे सेटा केमिति खोलिबा केबे खोलिबा
ଏଇଟା ଆଗରୁ ଖୋଲା ହେଇଛି, ଆଉ ଥରେ ବା ଦୁଇ ଥର, ଅନ୍ତତଃ ଦୁଇ ଥର ମୁଁ ଜାଣିଛି ସମ୍ପୂର୍ଣ୍ଣ ତାଲିକା ହେଇଛି ଭିତର ରତ୍ନ ଭଣ୍ଡାରର ପ୍ରତ୍ୟେକ ସାମଗ୍ରୀର ଲିଷ୍ଟିଂ ହେଇଥିଲା। ତେଣୁ ସେଗୁଡ଼ାକ ସବୁ ସରକାରଙ୍କ ପାଖରେ ଅଛି, ଆଉ ଥରେ କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାରଣ ତା ଭିତରେ କେଉଁ କେଉଁ ଅବସ୍ଥାରେ ସବୁ ମହାପ୍ରଭୁଙ୍କର ଜିନିଷ ଅଛି ସେଟାକୁ ଦେଖିବାର ଦରକାର ଅଛି। ଆମ ତରଫରୁ ଆମେ ଆଲୋଚନା ଭିତରେ ଅଛୁ ଏବଂ ୟାକୁ ଯେଉଁ ସେଇ ଅନୁସାରେ ଆଲୋଚନା କରିକି ଆବଶ୍ୟକ ପଦକ୍ଷେପ ନିଆଯିବ। ଖରସ୍ରୋତା ବଞ୍ଚିବା ଅଭିଯାନରେ ଅନଶନରେ ଥିବା ପରିବେଶବିତ୍ ଶ୍ରୀକାନ୍ତ ନାୟକଙ୍କୁ କେନ୍ଦ୍ରାପଡ଼ା ମେଡିକାଲରୁ ଏସ୍ସିବି ଉଠାଇ ଆଣିଛି ପୋଲିସ। ଆଉ 16 ଦିନ ହେଲା କେନ୍ଦ୍ରାପଡ଼ା ମେଡିକାଲର ବେଡ୍ ଉପରେ ଆମ୍ଭର ଅନଶନରେ ଥିଲେ ଶ୍ରୀକାନ୍ତ। ସେପଟେ ଏସ୍ସିବିରେ ଚିକିତ୍ସା ନାଁରେ ହଇରାଣ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ଶ୍ରୀକାନ୍ତ। ଚିକିତ୍ସା ବାହାନାରେ ଏସ୍ସିବି ଆଣିଲେ ହେଲେ ବେଡ୍ଟିଏ ଦେଲେନି, କାଜୁଆଲିଟିରେ ଫୋପାଡ଼ି ଦେଲେ ବୋଲି କହିଛନ୍ତି ଶ୍ରୀକାନ୍ତ। ଏବେ ଗଛ ତଳେ ମଶା ଡାନ୍ସରେ ପଡ଼ି ରହିଛନ୍ତି ଶ୍ରୀକାନ୍ତ। ଯେ ଖରସ୍ରୋତା ଅନଶନ ଜାରି ରଖିଛନ୍ତି ତାଙ୍କ ପ୍ରତି ହେଉଥିବା ଅବହେଳାର ଓଡ଼ିଶାର ଜନସାଧାରଣ ବିଚାର କରନ୍ତୁ ବୋଲି ଶ୍ରୀକାନ୍ତ କହିଛନ୍ତି। ସେପଟେ ଗତକାଲି କେନ୍ଦ୍ରାପଡ଼ା ମେଡିକାଲରେ ଶ୍ରୀକାନ୍ତଙ୍କୁ ଭେଟିଥିଲେ ବିଜେଡି ନେତା ତେଜେଶ୍ୱର ପରିଡ଼ା। ତେବେ ଖରସ୍ରୋତା ବଞ୍ଚିବା ଅଭିଯାନରେ ଅନଶନରେ ଥିବା ପରିବେଶବିତ୍ ଶ୍ରୀକାନ୍ତ ନାୟକଙ୍କୁ କେନ୍ଦ୍ରାପଡ଼ା ମେଡିକାଲରୁ ଏସ୍ସିବି ଉଠାଇ ଆଣିଛି ପୋଲିସ। 16 ଦିନ ଧରି ସେ କେନ୍ଦ୍ରାପଡ଼ା ମେଡିକାଲରେ ବେଡ୍ ଉପରେ ଆମରଣ ଅନଶନରେ ରହିଥିଲେ। ସେପଟେ ଏସ୍ସିବିରେ ଚିକିତ୍ସା ନାଁରେ ତାଙ୍କୁ ହଇରାଣ ହରକତ କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଚିକିତ୍ସା ବାହାନାରେ ଏସ୍ସିବି ଆଣିଲେ ହେଲେ ବେଡ୍ଟିଏ ମଧ୍ୟ ଦେଲେନି ବୋଲି ଶ୍ରୀକାନ୍ତ କହିଛନ୍ତି। କାଜୁଆଲିଟିରେ ଫୋପାଡ଼ି ଦେଲେ ବୋଲି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏବେ ଗଛ ତଳେ ମଶା ଡାନ୍ସରେ ପଡ଼ି ରହିଛନ୍ତି ଶ୍ରୀକାନ୍ତ। ନିଜ ଖରସ୍ରୋତା ଅନଶନ ଜାରି ମଧ୍ୟ ରଖିଛନ୍ତି। ଆରି ମଧ୍ୟରେ ସେ ତାଙ୍କ ପ୍ରତି ହେଉଥିବା ଅବହେଳାର ଓଡ଼ିଶାର ଜନସାଧାରଣ ବିଚାର କରନ୍ତୁ ବୋଲି ମଧ୍ୟ ଶ୍ରୀକାନ୍ତ କହିଛନ୍ତି। ସେପଟେ ଗତକାଲି କେନ୍ଦ୍ରାପଡ଼ା ମେଡିକାଲରେ ଶ୍ରୀକାନ୍ତଙ୍କୁ ଭେଟିଛନ୍ତି ବିଜେଡି ନେତା ତେଜେଶ୍ୱର ପରିଡ଼ା। ଖରସ୍ରୋତା ବଞ୍ଚିବା ଅଭିଯାନର ଅନଶନରେ ଥିବା ପରିବେଶବିତ୍ ଶ୍ରୀକାନ୍ତ ନାୟକଙ୍କୁ କେନ୍ଦ୍ରାପଡ଼ା ମେଡିକାଲରୁ ଏସ୍ସିବି ଉଠାଇ ଆଣିଛି ପୋଲିସ। ଆଉ ସେ ଯାହା ଅଭିଯୋଗ ଆଣୁଛନ୍ତି ଯେ ଦୀର୍ଘ 16 ଦିନ ହେଲା ସେ କେନ୍ଦ୍ରାପଡ଼ା ମେଡିକାଲରେ ଯାହା ରହିଛନ୍ତି ବେଡ୍ ଉପରେ ଆମରଣ ଅନଶନ କରିଥିଲେ। ସେପଟେ ଏସ୍ସିବିରେ ଚିକିତ୍ସା ନାଁରେ ତାଙ୍କୁ ହଇରାଣ ହରକତ କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଚିକିତ୍ସା ବାହାନାରେ ଏସ୍ସିବି ଆଣିଛନ୍ତି ହେଲେ କାଜୁଆଲିଟିରେ ରଖିଛନ୍ତି, ତାଙ୍କୁ ବେଡ୍ଟିଏ ମଧ୍ୟ ଦେଲେନି, କାଜୁଆଲିଟିରେ ଫୋପାଡ଼ି ଦେଇଥିବାର ସେ ଅଭିଯୋଗ ଆଣିଛନ୍ତି। ହାଇକୋର୍ଟରେ ସାଂସଦ ଅନୁଭବ ମହାନ୍ତିଙ୍କୁ ବଡ଼ ଝଟକା। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାରେ ହାଇକୋର୍ଟରେ ଅନୁଭବକୁ ବଡ଼ ଝଟକା ଲାଗିଛି, ଆବେଦନ ଖାରଜ କରିଛନ୍ତି। ତେବେ ଅନୁଭବ ମହାନ୍ତିଙ୍କ ଆବେଦନର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ତ୍ୱରିତ ଶୁଣାଣି ଉପରେ କରିଥିବା ଆବେଦନ ହାଇକୋର୍ଟରେ ଖାରଜ ହୋଇଯାଇଛି। ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ହୋଇଥିଲା ମାମଲା। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ମାମଲା ଚାଲିଛି। ବର୍ଷା ଡିଭୋର୍ସ ଯାଉନଥିବା ବେଳେ ବିବାହ ବିଚ୍ଛେଦ ପାଇଁ ବ୍ୟସ୍ତ ଅନୁଭବ ମହାନ୍ତି। ପୂର୍ବରୁ ଅନୁଭବଙ୍କ ନାଁରେ ଘର ହିଂସାର ଅଭିଯୋଗ ଆଣିଥିଲେ ବର୍ଷା। ଅନୁଭବ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ 498A 506 341 ମାମଲା ବି ରୁଜୁ ହୋଇଥିଲା। ବିଶ୍ୱଜିତ ଦାସ କଟକ ପ୍ରତିନିଧି ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ଅନୁଭବ ବର୍ଷା ବିବାଦ ମାମଲା ନିହାତି ଏକ ଚର୍ଚ୍ଚିତ ମାମଲା, ଏବଂ ୟାରି ମଧ୍ୟରେ ଯେତେବେଳେ ଅନୁଭବ ଚାହୁଁଛନ୍ତି ଯେ ବର୍ଷାଙ୍କ ଠାରୁ ଦୂରେଇ ଯିବା ପାଇଁ, ଅନୁଭବ ଚାହୁଁଛନ୍ତି ଯେ ବର୍ଷାଙ୍କ ଠାରୁ ଡିଭୋର୍ସ ପାଇଁ, କିନ୍ତୁ କୋର୍ଟ ନା କୋର୍ଟି ଏ କଥାକୁ କୋର୍ଟ ମଧ୍ୟ ଖାରଜ କରିଛନ୍ତି। ନିଶ୍ଚିତ ଭାବରେ ହାଇକୋର୍ଟ ଆଜି ଅନୁଭବକୁ ଏକ ଝଟକା ଦେଇଛି, ଏବଂ ଯେଉଁ ମାମଲା ଦାୟର କରିଥିଲେ ଅନୁଭବ ମହାନ୍ତି ତାକୁ ଆଜି ଖାରଜ କରିଛନ୍ତି ହାଇକୋର୍ଟ। ଏବଂ ଆପଣ ଜାଣିଥିବେ ପାରିବାରିକ ଅଦାଲତରେ ଯେଉଁଭଳି କନସିଲେସନ୍ ଚାଲିଛି ଏବଂ ତ୍ୱରିତ ବେଗରେ ବିଚାର ବିଭାଗ ଚାଲିଛି, ଏବଂ ଯେହେତୁ ସେଥିପାଇଁ ହାଇକୋର୍ଟ କହିଛନ୍ତି କି ତ୍ୱରିତ ବେଗରେ ଯେହେତୁ ମାମଲା ଚାଲିଛି ପାରିବାରିକ ଅଦାଲତରେ, ତେଣୁ ହାଇକୋର୍ଟ ଦ୍ୱାରସ୍ଥ ହେବା ଆବଶ୍ୟକତା ନାହିଁ। ଏବଂ ପାରିବାରିକ ଅଦାଲତ ଠାରୁ କିଭଳି ତ୍ୱରିତ ବେଗରେ ବା ନିର୍ଦ୍ଦିଷ୍ଟ ସମୟ ସୀମାରେ ଏ ଯେଉଁ ଅଦାଲତ ଶୁଣାଣି କରାଯିବ, ହାଇକୋର୍ଟରେ ନେଇକି ସେ ଦ୍ୱାରସ୍ଥ ହୋଇଥିଲେ, ଯେଉଁ ମାମଲାକୁ ହାଇକୋର୍ଟ ଆଜି ବିଚାର କରିଥିଲେ ଏବଂ ଏହି ମାମଲାକୁ ଆଜି ଖାରଜ କରିଛନ୍ତି, ଆପଣ ଜାଣିଥିବେ ଅନୁଭବକୁ ଗୋଟେ ବଡ଼ ଝଟକା ଲାଗିଛି ହାଇକୋର୍ଟରୁ କହିପାରିବା।
किसी दिन हम आप जानते हाइकोर्टे निजे द्वारस्थ होते अनुभव कि यथाशीघ्र जो समय सीमा रही है निर्दिष्ट समय सीमा भितर जो पारिवारिक अदालत जो विचार विभाग चली जो बहुत विच्छेद से हाइकोर्ट द्वारस्थ कि शीघ्र यह प्रक्रिया को त्वरित वेगे सरा जाऊ कि हाइकोर्ट यू खारज करा कि जेहेतु पारिवारिक अदालत त्वरित वेगे चली हाइकोर्ट द्वारस्थ हाँ आवश्यकता ना आप जानते पाखापाखि तीनि कन्सिलेसन प्रक्रिया सरी अनुभव एवं वर्षा केतबेले अनुभव हाजर हुए के वर्षा हाजर हूँ ना के वर्षा हाजर हूँ तो अनुभव हाजर हूँ ना आप जानते हैं दुई दुई थर वर्षा एवं अनुभव दुई दुई थर कन्सिलेसन करफल मिल नाला जहाँफल अनुभव निजे कही कि जेहेतु वर्षा सहयोग करूना एवं अनुभव गोटे आलिगेसन लगे संगीन अभियोग लगे वर्षा अभियोग अभियोग लगे किसी दिन आप जानते वर्षा आसते कि अनुभव हाजर होते जदि देखा पारिवारिक अदालत रे दुई दुई जन कन्सिलेटर गोटे पटे अनुभव पटर और गोटे पटे वर्षा पक्ष उपस्थित थे आडभकेट सी कहते कि जो प्रक्रिया वर्षा जो वकिल रही थे जी आर के रथ अच्छा कि निश्चित भाव में कन्सिलेसन थे दुई थर नुह ये पांच छह सात थर हो सुफल मिले से आशा रखिंट किंतु हाइकोर्ट द्वारा सहित अनुभव कि शीघ्र बहुत विच्छेद चाहते जहाँ को हृदयंगम कर हाइकोर्ट और अनुभव को एक झटका लगी हाइकोर्ट रुता तेज विश्वजित आ गोटे कथा जानवाक चाहिए जितेबले कोर्ट निजे ही खारज कर देते अनुभव महांति जो आवेदन करते से वर्षा ठार् विच्छेद चाहूँ कि वर्षा या चाहून आग को कौन हम ए दिगरे पदक्षेप कहीं जिते से जहाँ आवेदन करते तो खारज हो गला आग को कार्यपन्ता कौन हम देखो पारिवारिक अदालत कन्सिलेसन चली पाखापाखि तीन रु चार कन्सिलेसन सर आगुक आहरी कन्सिलेसन आवश्यकता अच्छी वर्षा वकिल जी आर के रथ से सूचना देते निश्चित भाव में आगुक कन्सिलेसन चलो जहाँ प्रक्रिया रही पारिवारिक अदालत से ही प्रक्रिया अनुसार यह सब चलो कि बड़ कथा हूँ अनुभव तरतरी भाव में हाइकोर्ट द्वारस्थ होते सी गोटे पारिवारिक अदालत जो त्वरित बेगर शुणा चली कन्सिलेसन चली हाइकोर्ट द्वारा सहीते कि जो समय सीमा रही जेहेतु समय गढ़ुच तेणु हाइकोर्ट द्वारा सहीते कि समय सीमा भितर शुणा कराऊ जहाँ को आज खारज कर मानवर हाइकोर्ट कि जो प्रक्रिया रही पारिवारिक अदालत से ही प्रक्रिया अनुसार ही ये गोटे कथ हूँ पारिवारिक अदालत गोटे केस हो एडीजेएम कोर्ट में गोटे के डोमेस्टिक वायलेंस आप जानते बहुत चर्चित सांसद अनुभव महांति और वर्षा प्रियदर्शनी को लेकिन आप जानते गत दुई दिन तले वर्षा गोटे नुआ फिल्म करते से अनुभव शुभेच्छा बार्ता देते पूर्व जन्मदिन से बार्ता देते सोशल मीडिया बहुत लोक चर्चा करते विषय को लेकिन आप जानते जितेबाद पारिवारिक अदालत दुई दुईट मामला चली आ गोटे एसडीजेएम कोर्ट में मामला चली पाखा तीन मामला होर्ट्रे जहाँ को नहीं शुणी कराऊँ ये जो प्रक्रिया रही कन्सिलेसन प्रक्रिया जपर्यंत कन्सिलेसन प्रक्रिया सरी ना से पर्यंत कौन बारंबार चालू रिश्वजित कि वर्तमान समय जहाँ खबर रही जो अनुभव महांती को बड़ झटका लगी सांसद अनुभव महांती को जो आवेदन से करते कोर्ट खारिज कर दे बहुत बहुत धन्यवाद विश्वजित दास समय चौक प्रतिनिधि दास बाबद सविशेष आलोचना करते समय छोट ब्रेक ब्रेक नहीं जाऊँ ब्रेक पर फिर आगे गुरुत्वपूर्ण खबर देखा ब्रेक पर स्वागत संक्रमण कमुले भी कमुनी मृत्यु आज पुणी अणस्तरी जन मुंड नेला कोरोना महामारी तेज आज अणस्तरी मृत्यु को मिसाई राज्य में मोट मृत्यु संख्या 7562 को वृद्धि पाई से गत 24 घंटे राज्य में चिन्हट होती 849 नुआ आक्रांत लोकाल 357 आक्रांत चिन्हट होता बेले क्वारंटीन 492 आक्रांत चिन्हट होती खोर्धारु सर्वाधिक 313 जन आक्रांत चिन्हट होता बेले कटकु 115 जाजपुर और जगत सिंहपुर 42 जन लेखाएं आक्रांत चिन्हट होती से आज आक्रांत 130 जन 18 वर्ष कम वयस्क आक्रांत चिन्हट होता सूचना मिली कोणार्क।
ଫ୍ରାନ୍ସରେ ଚାଲିଛି କିରୋସିନ ଚୋରା ଚାଲାଣ। ରାସନ କାର୍ଡରେ ମିଳୁଥିବା କିରୋସିନକୁ ଚୋରାରେ ଡିଲର ବିକ୍ରି କରୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବ୍ଲକ ପ୍ରଶାସନର ଜଣାତରେ ଦୀର୍ଘ ବର୍ଷ ଧରି ଖୋର୍ଦ୍ଧା ଜିଲ୍ଲାକୁ ଚାଲାଣ ହେଉଛି କିରୋସିନ, ଆଉ ଚୋରା ଚାଲାଣ ସମ୍ପର୍କରେ ଜାଣି ମଧ୍ୟ ଚୁପ୍ ବସିଥିଲା ଯୋଗାଣ ବିଭାଗ। ଖୋର୍ଦ୍ଧା ଅଞ୍ଚଳରେ କିରୋସିନ ଚୋରା ଚାଲାଣରେ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଧରିବା ପରେ ଚୋରି ବିକ୍ରିର ସତ ସାମ୍ନାକୁ ଆସିଛି, ଆଉ ଚୋରା ଚାଲାଣ ପଛରେ ବହୁତ ବଡ଼ ଗ୍ୟାଙ୍ଗ ଥିବା ମଧ୍ୟ ଆଲୋଚନା ହେଉଛି। କୋଣାସ ଅଞ୍ଚଳର କିଛି ଡିଲର ଓ କୁଜି ନେତାଙ୍କ ହାତ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବ ନୂତନ ପରିଚାଳନା କମିଟି ବୈଠକ। ଅଗଷ୍ଟ 12ରେ ରାଜ୍ୟ ସରକାର 10 ଜଣିଆ କମିଟି ଗଠନ କରିଥିଲେ। କମିଟିରେ 7 ଜଣ ନୂଆ ମୁହଁ ରହିଥିବା ବେଳେ 3 ଜଣ ଗତ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି। ସକାଳ 10:30ରେ ନୀଳାଦ୍ରୀ ଭକ୍ତ ନିବାସରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟିର କାର୍ଯ୍ୟକାରୀ ସ୍ଥାୟୀ ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ବୈଠକ ପୂର୍ବରୁ ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଆଜିର ଏହି ବୈଠକରେ ରଥଭଣ୍ଡାର ସବ୍କମିଟି, ନୀତି ସବ୍କମିଟି, ଫାଇନାନ୍ସ ସବ୍କମିଟି, ଲ୍ୟାଣ୍ଡ ସବ୍କମିଟି ଆଦି ଗଠନ ସହ ଅନେକ ସଦସ୍ୟଙ୍କୁ କମିଟିରେ ସ୍ଥାନ ଦିଆଯିବ। ବିଶେଷ କରି ସେବାୟତ ପିଲାମାନଙ୍କ ପାଇଁ ଆଦର୍ଶ ଗୁରୁକୁଳ ଉପରେ ମତ ରଖାଯିବ। ତେବେ ଏହା ସହିତ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା କରାଯିବ। ଭଦ୍ରକ ରେଳ ଧାରଣା କୋଣରୁ ମିଳିଲା ମୃତ ବ୍ୟକ୍ତିଙ୍କ ଖଣ୍ଡ ବିଖଣ୍ଡିତ ମୃତ ଶରୀର। ମୃତ ବ୍ୟକ୍ତିଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଭଦ୍ରକ ବାଉଦପୁର ଷ୍ଟେସନ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ରେଳ ଧାରଣା କୋଣରେ ଜଣେ ବ୍ୟକ୍ତିଙ୍କର ଗୋଡ଼ କଟି ପଡ଼ିଥିବା ସ୍ଥାନୀୟ ଲୋକେ ସକାଳ ସମୟରେ ଦେଖିବାକୁ ପାଇଥିଲେ। ଏଥିସହ ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଖଣ୍ଡ ବିଖଣ୍ଡିତ ହୋଇ ରେଳ ଧାରଣାରେ କୋଣରେ ପଡ଼ି ରହିଥିଲା। କେଉଁଭଳି ଭାବେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ି ନଥିବା ବେଳେ ଟ୍ରେନ୍ରେ କଟି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଶିଶିରଣା ଗାଁ ଜାମୁ ଗଛରେ ଝୁଲୁଛି ମୃତଦେହ। ମୃତ ଯୁବକ ହେଲେ ରାମ ଅଞ୍ଜନ ମଲ୍ଲିକ। ପରିବାରଙ୍କ କଳହରୁ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ଅଞ୍ଜନ ଆନ୍ଧ୍ରପ୍ରଦେଶର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେ କିଛି ମାସ ତଳେ ବିବାହ କରିବା ପାଇଁ ଘରକୁ ଆସିଥିଲେ, ତେବେ ବିବାହ ପରଠାରୁ ଉଭୟ ପତି ଓ ପତ୍ନୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ତେବେ ପତ୍ନୀଙ୍କୁ ବାପା ଘରେ ଛାଡ଼ି ଆସିଥିଲେ ଅଞ୍ଜନ। ତେବେ ଆଜି ତାଙ୍କ ମୃତଦେହ ଜାମୁ ଗଛରେ ଝୁଲୁଥିବା ଦେଖିବାକୁ ପାଇଥିଲା ପୋଲିସ, ଏବଂ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ବହରିନ୍ରୁ ଏୟାର ଇଣ୍ଡିଆ ବିମାନ ଯୋଗେ ଓଡ଼ିଆ ଆସୁଛି ଶ୍ରମିକଙ୍କ ମୃତଦେହ। ତେବେ ମୃତଦେହ ପଠାଇବାରେ ସହାୟତା କରିଛନ୍ତି ବାହାରିନ୍ ଓଡ଼ିଆ ସମାଜ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହ୍ଲାଦ। ଆର୍ଥିକ ଚାପରେ ମାନସିକ ଭାରସାମ୍ୟ ହରାଇ ଅଗଷ୍ଟ 16ରେ ଆତ୍ମହତ୍ୟା କରିଥିଲେ ଗଞ୍ଜାମ ଜିଲ୍ଲାର ଜିତୁ ସ୍ୱାଇଁ। ବାହାରିନ୍ରୁ ଆସୁଛି ଓଡ଼ିଆ ଶ୍ରମିକଙ୍କ ମୃତଦେହ, ଆଉ ମୃତଦେହ ପଠାଇବାରେ ସହାୟତା କରିଛନ୍ତି ବାହାରିନ୍ ଓଡ଼ିଆ ସମାଜ ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ। ଅଗଷ୍ଟ 16ରେ ବାହାରିନ୍ର ଏକ ଶ୍ରମିକ ଶିବିରରେ ଆତ୍ମହତ୍ୟା କରିଥିଲେ ଗଞ୍ଜାମ ଜିଲ୍ଲାର ଜିତୁ ସ୍ୱାଇଁ। ଆର୍ଥିକ ଚାପରେ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ତାଙ୍କ ମୃତଦେହ ଓଡ଼ିଶା ଆଣିବାରେ ଅନେକ ସମସ୍ୟା ହେଉଥିଲା, ଏନେଇ ସହାୟତା କରିବାକୁ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ଗୁହାରି କରିଥିଲେ ଜିତୁଙ୍କ ଭିଣୋଇ। ଖବର ପାଇବା ପରେ ତୁରନ୍ତ ମୃତଦେହ ପଠାଇବାର ବ୍ୟବସ୍ଥା କରିଥିଲେ ବାହାରିନ୍ରେ ଅବସ୍ଥାପିତ ଓଡ଼ିଆ ଅଧିକାରୀ ତଥା ବିଶ୍ୱ ଓଡ଼ିଶା ସଦ୍ଭାବନା ରାଷ୍ଟ୍ରଦୂତ ଡକ୍ଟର ପ୍ରହରାଜ। ବ୍ୟବଚ୍ଛେଦଠାରୁ ଆରମ୍ଭ କରି ଜନ୍ମମାଟିକୁ ମୃତଦେହ ପଠାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପ୍ରତ୍ୟକ୍ଷ ଭାବରେ ତଦାରଖ କରିଥିଲେ। ଆଜି ଏୟାର ଇଣ୍ଡିଆ ବିମାନ ଯୋଗେ ଜିତୁଙ୍କ ମୃତଦେହ ଭୁବନେଶ୍ୱରରେ ପହଞ୍ଚିବ ବୋଲି ସେ ସୂଚନା ଦେଇଛନ୍ତି। ଜିତୁଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଡକ୍ଟର ପ୍ରହରାଜ। ଜିତୁଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଆମର ସଂଗ୍ରାମ ଜାରି ରହିବ ବୋଲି ସେ କହିଛନ୍ତି। ଏଥିସହ ବାହାରିନ୍ରେ ଥିବା ଅନ୍ୟ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନିଜ ସମସ୍ୟା ଜଣାଇବା ପାଇଁ ସେ ନିବେଦନ କରିଛନ୍ତି। ଆମ 27 ବର୍ଷୀୟ ଓଡ଼ିଆ ଶ୍ରମିକ ଭାଇ ଜିତୁ ସ୍ୱାଇଁ, ଯିଏ ଗତ 17 ଅଗଷ୍ଟ 2021 ଦିନ ସାମ୍ସ ଅଲମନାର କମ୍ପାନୀର ଶ୍ରମିକ ଶିବିରରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲା, ଆଜି ଦୀର୍ଘ 7 ଦିନର ମୋ ଅଥକ ପରିଶ୍ରମ ପରେ
ତାଙ୍କ ମୃତ ଶରୀରକୁ ତାଙ୍କ ଭିଟାମାଟିକୁ ପଠାଇବା ପାଇଁ ବିଭିନ୍ନ ଅଥରିଟି ପାଖରୁ ଆପ୍ରୁଭାଲ୍ସ ମିଳିଯାଇଛି। ତାଙ୍କ ମୃତ ଶରୀର ଏୟାର ଇଣ୍ଡିଆ ବିମାନ ଦ୍ୱାରା 26 ଅଗଷ୍ଟକୁ ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିବ। ଆତ୍ମହତ୍ୟା କେସ୍ ଯୋଗୁଁ ଏହା ଏକ ଜଟିଳ ପ୍ରୋସେସ୍ ଥିଲା। ତାଙ୍କ ବାପା ଶ୍ରୀ ଡାକ ସ୍ୱାଇଁ ମା ଏବଂ ଭଉଣୀମାନେ ଅନେକ ଥର ମୋତେ ଫୋନ୍ କରି ବିନତି କରିଥିଲେ ତାଙ୍କ ମୃତ ଶରୀରକୁ ଶୀଘ୍ର ଶେଷ ଦର୍ଶନ ପାଇଁ ତାଙ୍କୁ ଭିଟାମାଟିକୁ ପଠାଇବା ପାଇଁ। ଏହା ବାସ୍ତବରେ ଭାରି ଦୁଃଖଦ ଘଟଣା। ମୁଁ ସମସ୍ତ ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ହାତ ଯୋଡ଼ି ପୁଣି ଥରେ ଅନୁରୋଧ କରୁଛି ଏପରି ଭୟଙ୍କର ଷ୍ଟେପ୍ ନ ନେବା ପାଇଁ ଯାହାଦ୍ୱାରା ତାଙ୍କ ପରିବାର ସାରା ଜୀବନ କଷ୍ଟ ପାଇବ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ ଅଛି। କୌଣସି ବି ପରିସ୍ଥିତିରେ ଆପଣ ମୋତେ ଆଉ ମୋ ବାହାରିନ୍ ଓଡ଼ିଆ ସମାଜକୁ କଣ୍ଟାକ୍ଟ କରିପାରନ୍ତି ସାହାଯ୍ୟ ପାଇଁ, କିନ୍ତୁ ଏପରି ଷ୍ଟେପ୍ ନ ନିଅନ୍ତୁ। ଡକ୍ଟର ଅରୁଣ କୁମାର ପ୍ରରାସଙ୍କ ଏହି ସହାୟତା ପାଇଁ ତାଙ୍କୁ ଓଡ଼ିଶାର ଅନେକ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ତଥା ପୀଡ଼ିତଙ୍କ ପରିବାର ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ନୟାଗଡ଼ ଭାପୁର ବ୍ଲକରେ ଅଧ୍ୟକ୍ଷଙ୍କ ନାଁରେ ଜାଲ ଦସ୍ତଖତ କରି ବିଜେଡି ନେତା ଗୟାଧର ପରିଡ଼ା 80 କୋଟି ଟଙ୍କା ହଡ଼ପ ସହ ତତ୍କାଳୀନ ଅଧ୍ୟକ୍ଷା ଶାନ୍ତିଲତାଙ୍କୁ ହତ୍ୟା ଧମକ ଦେବା ପ୍ରତିବାଦରେ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦ୍ୱିତୀୟ ଦିନରେ ଧାରଣା ପହଞ୍ଚିଛି। ବିଜେଡି ନେତା ଗୟାଧରଙ୍କ ସହ ଏହି ମହାଦୁର୍ନୀତିରେ ଜିଲ୍ଲା ପ୍ରଶାସନ ସାମିଲ ଥିବାରୁ ସମସ୍ତ ସାକ୍ଷୀ ପ୍ରମାଣ ଥାଇ ଗୟାଧରଙ୍କୁ ପୁଲିସ ଗିରଫ କରୁନଥିବା ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ଏହି ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ ଗୟାଧରଙ୍କୁ ପୁଲିସ ଗିରଫ ନ କରିବା ଯାଏଁ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲୁ ରହିବ ବୋଲି ମଧ୍ୟ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ହଜାର ହଜାର ଆଦିବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜାଲ ଦସ୍ତଖତ କରି 80 କୋଟି ହଡ଼ପ ହୋଇଥିବା ନେଇ ଜୁଲାଇ 11 ତାରିଖରେ ଅଭିଯୋଗ କରିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା। ତେବେ ଏନେଇ ସେ ଜିଲ୍ଲାର ଟାଣୁଆ ବିଜେଡି ନେତା ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ୍ ଗୟାଧରଙ୍କ ନାଁ ଆଣିଥିଲେ ଅଭିଯୋଗ। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତୀୟ ଜନଜାତି କମିଶନଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କରିଥିଲେ ଜିଲ୍ଲାପାଳ। ଉପଜିଲ୍ଲାପାଳ ତଦନ୍ତ କରି ଦସ୍ତଖତ ଜାଲ ବୋଲି ରିପୋର୍ଟ ବି ଦେଇଥିଲେ। ହେଲେ ଜାଲ ଦସ୍ତଖତ ଘଟଣାରେ କାର୍ଯ୍ୟାନୁଷ୍ଠାନ ବଦଳରେ ଅନାସ୍ଥା ଷଡ଼ଯନ୍ତ୍ରର ଶିକାର ହୋଇ ପଦ ହରାଇଥିଲେ ଶାନ୍ତିଲତା। 48 ଘଣ୍ଟା ପୂର୍ବରୁ ଅଲ୍ଟିମେଟମ୍ ଦିଆଗଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏବଂ ଆନ୍ଦୋଳନ ଗତକାଲିଠାରୁ ଆରମ୍ଭ ହେବା ପରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିବା ପରେ ମଧ୍ୟ ଏଠି ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଏବଂ ଏ କଥା ମଧ୍ୟ ସୂଚନା ମିଳୁଛି କେଉଁଠି ନା କେଉଁଠି ଅଭିଯୁକ୍ତଙ୍କ ସହିତ ଏବଂ ସେଥିରେ କୋଟି କୋଟି ଟଙ୍କା ହୋଇଥିବା ଦୁର୍ନୀତି ସହିତ ଏ ଜିଲ୍ଲା ପ୍ରଶାସନର ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଏ ଯେଉଁ ବଡ଼ ଧରଣର କେଳେଙ୍କାରୀ ହୋଇଛି ଭାପୁର ବ୍ଲକରେ, ଏଥିରେ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆରମ୍ଭ କରି ମନ୍ତ୍ରୀ ନେତାଙ୍କ ସମସ୍ତେ ଏଥିରେ ସାମିଲ ଅଛନ୍ତି ଏବଂ ଏହା ନୟାଗଡ଼ ନୁହେଁ ଅନ୍ଧାରୀଗଡ଼ର ରୂପ ନେଇଯାଇଛି। ଜିଲ୍ଲା ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ସ୍ଥାଣୁ ହୋଇଯାଇଛି। ରାଜ୍ୟରେ ଆବାସ ଦୁର୍ନୀତିକୁ ନେଇ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀଙ୍କ ପ୍ରେସମିଟ୍ ଆସୁଛି, ସିଧାସଳଖ ନେଇ ଚାଲୁଛୁ। ସୋନପୁରର ନିରଞ୍ଜନ ପୂଜାରୀ ଥିଲେ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି କେନ୍ଦ୍ର ସରକାର ବିରୁଦ୍ଧରେ ଷଡ଼ଯନ୍ତ୍ରର ଆରୋପ ଲଗାଇଛନ୍ତି। ସେ ବାବଦରେ ତାଙ୍କର ଅଭିଯୋଗର ଉତ୍ତର ଦେବାର ଲାଗି ଆଜି ପ୍ରକୃତରେ ଆପଣମାନଙ୍କୁ କଷ୍ଟ ଦେଲୁ ଆମେ ଏଇ ସାମ୍ବାଦିକ ସମ୍ମିଳନୀ କରିବାର ଆବଶ୍ୟକତା ପଡ଼ିଲା। ବିଷୟବିନ୍ଦୁକେ ଯିବାର ଆଗରୁ ଖାଲି ବି କହିବାର ଲାଗି ଚାହୁଁଛେ ଯେ ଆପଣମାନେ ସମସ୍ତେ ଜାଣିଛନ୍, ଖାଲି ମନେ ପକାଇ ଦେବା ଲାଗି ଚାହୁଁଛେ ଯେ ସଂସଦୀୟ ଗଣତନ୍ତ୍ରଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦୁଇଜଣଙ୍କର ମିଳିତ ଦାୟିତ୍ୱ ହୁଏ। କେନ୍ଦ୍ର ସରକାର ଯୋଜନା ପ୍ରଣୟନ କରସି ଏବଂ ସେ ଯୋଜନାର ଆର୍ଥିକ ଅନୁଦାନ ରାଜ୍ୟ ସରକାରମାନଙ୍କୁ ଦେଇଥିସି ଏବଂ ରାଜ୍ୟ ସରକାର ସେ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ କରାଇଥିସି। ସେ ଭିତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଗୋଟିଏ କେନ୍ଦ୍ର ସରକାରଙ୍କ ଯୋଜନା, ଯେନ୍ ଯୋଜନା
वस्तुतः तृणमूल स्तर में राज्य सरकार एवं राज्य सरकार विभाग तार कार्यकारिता करिथिसन। प्रधानमंत्री आवास योजनार आवंटन लेकर सारा ओडिशा रे अभियोग माने अछि एवं बहुत समय आपण मानकर गणमाध्यम रे भी अभियोग माने आपण माने भी अतीत रे बहुत ओकेजन रे ताकु प्रिंट मीडिया रे भी स्थान दिछन एवं इलेक्ट्रॉनिक्स मीडिया रे भी मध्य ताकु उल्लेख करिछन। से अभियोग होचे जे अयोग्य हिताधिकारी प्रधानमंत्री आवास योजना हड़प करवाटा योग्य हिताधिकारी प्रधानमंत्री आवास योजनार वंचित हवाटा प्रधानमंत्री आवास योजनार गृह आवंटन रे पातरंतर करवाटा जेन माने ठीक समय कार्यदेश पावार पर गृह निर्माण संपूर्ण करुछन तांकु जेन बोनस देवार व्यवस्था अछि से व्यवस्था ता मध्य उड़ीसा रे डिरेल हवाटा ये सब गुड़िए अभियोग थिला जेन अभियोग के लेकर आम केंद्र सरकार के उड़ीसा रा विभिन्न पातरंतर अयोग्य हिताधिकारी आवास योजना आवंटन ए बाबद अभियोग करथिलु सेटा मध्य से समय संवादपत्र स्थान पाई आमर अभियोग पाइला केन्द्र सरकार गोटे उच्चस्तरीय प्रतिनिधि मंडल मध्य ओडिशा के पठाई थे जेन माने पांचटा जिलार नौटा ब्लॉक रो विभिन्न अंचल परिदर्शन करी अभियोग कारी मानकर अभियोग सुनी थे एवं से अभियोग रो मध्य प्राय 900 खंडे सैंपल सर्वे मध्य करी थे जे अभियोग केते दूर सत्य है किंतु से तदंत कला परे जेन रिपोर्ट आसला से रिपोर्ट आश्चर्यजनक रिपोर्ट मुझे पूरा डिटेल्स के जीवा लगे नैचार से कम बेस कर सब संवादपत्र आसी आपने समस्ते जाचन किंतु जेन विषय मुझे आज उल्लेख करवा लगी जाऊे बहुत गंभीर विषय है। केंद्र सरकार गला जेन मौसुमी अधिवेशन थिला से समय ग्राम्य उन्नयन विभाग मंत्री उद्देश्य मोर गोटे प्रश्न थिला जेन प्रश्नटा संसदीय व्यवस्था भितर स्थान पाला उत्तर देवा लगी बंगदेव सीटा खाली संक्षिप्त हमारे मुझे कहजे आपन मन को कागज देखे आप डिटेल लगे पढ़ देते बहुत लंबा करवा लगे नहीं चाहबार मोर प्रश्न थिला व्हेदर द गवर्नमेंट हैज रिसीव्ड एनी कंप्लेन रिगार्डिंग लार्ज स्केल इरेगुलरिटीज इन इम्प्लीमेंटेशन ऑफ द प्रधानमंत्री आवास योजना ग्रामीण इन द स्टेट ऑफ उड़ीसा इफ सो द डिटेल्स दे आर अलोंग विथ द इंक्वायरी रिपोर्ट इंक्वायरी कंडक्टेड बाय द गवर्नमेंट टू फाइंड आउट द ट्रुथ ऑफ द एलिगेशन। द्वितीय प्रश्न थिला इफ सो द रिपोर्ट दे आर रिपोर्ट कले रिपोर्ट ऑफ द इंक्वायरी अलोंग विथ द फॉलोअप एक्शन इन दिस डायरेक्शन। तृतीय प्रश्न था व्हेदर द गवर्नमेंट वुड टेक द रेस्पॉन्सिबिलिटी टू गो फॉर ए फुल फ्लेज्ड इंक्वायरी संपूर्ण इंक्वायरी सैंपल इंक्वायरी रिपोर्ट पाला संपूर्ण इंक्वायरी करवार लगी टू फाइंड आउट ऑल द फॉल्ट्स एंड इरेगुलरिटीज एवं लास्ट प्रश्न थिला जे द डिटेल ऑफ द एक्शन इंक्लूडिंग द क्रिमिनल एक्शन टेकन और प्रपोज टू बी टेकन बाय द गवर्नमेंट। ये चारटा प्रश्नर जेन उत्तर थिला से उत्तरटा संसदीय गणतंत्र रे एवं विकास रे बहुत घातक उत्तर है। प्रथमे तो मंत्री स्वीकार कले जे गुड़िए एलिगेशन आम पाइचु एमपी मानकर मध्य 9 जन एमपी कर आम एलिगेशन पाइचु से इलिगेसन काण काण इलिगेसन थी उल्लेख अच्छे मुझे सीरी जीवार लगे नहीं चाहबार फाइंडिंगटा खाली करवा लगे चाहूँ मुझे ये फाइंडिंगटा ही सुशांत बाबू अभियोग उत्तर हवा केन्द्र सरकार पार्लियामेंट रे उत्तर दे कंप्लेन वाज फॉरवर्डेड टू द स्टेट गवर्नमेंट ऑफ ओडिशा
ଫର୍ ଇନକ୍ୱାରିଂ ଆଣ୍ଡ ଷ୍ଟେଟସ୍ ରିପୋର୍ଟ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଜ୍ ସବମିଟେଡ୍ ଦି ଫଲୋଇଂ ରିପୋର୍ଟ ଇ ରିପୋର୍ଟରେ ରାଜ୍ୟ ସରକାର ସ୍ୱୀକାର କରିଛନ୍ ଇରେଗୁଲାରିଟି ହେଇଛି ଅଯୋଗ୍ୟ ଲୋକ ପାଇଛନ୍ ଯୋଗ୍ୟ ଲୋକ ନାଇଁ ପାଇ ଖୋର୍ଦ୍ଧାର ଜଣେ ପିଇଓଙ୍କର ବିରୁଦ୍ଧରେ ଏଫ୍ଆଇଆର୍ ମଧ୍ୟ ଦର୍ଜ ହେଇଛନ୍ ଗୋଟେ ଭିଡ଼ିଓ ମଧ୍ୟ ସସ୍ପେଣ୍ଡ ହେଇଛନ୍ ମୁଁ ଆଜି ଆପଣମାନଙ୍କୁ କହିବା ଲାଗି ଚାହୁଁଛେ ଯେ ଇଟା କେନ୍ଦ୍ର ସରକାରଙ୍କର ଉତ୍ତରଟା ନିଜସ୍ୱ ଉତ୍ତର ନୁହେଁ ସେ ରାଜ୍ୟ ସରକାରଙ୍କର ଯେନ୍ ସୋକଜ ନୋଟିସ୍ ହେଇଥିଲା କି ରିପୋର୍ଟ ମଙ୍ଗା ହେଇଥିଲା ତାର ଟେକ୍ସଟାକି ସେମାନେ ପାର୍ଲାମେଣ୍ଟ ଉପସ୍ଥାପନା କରିଛନ୍ ଯେନ୍ଥିରେ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି ଏ ପ୍ରଶ୍ନର ଉତ୍ତର ଆସିଲା ପରେ ମଧ୍ୟ ବିଜୁ ଜନତା ଦଳର ରିଏକ୍ସନ୍ ଆସିଥିଲା ଏବଂ ତାର ରିଏକ୍ସନ୍ଟା ସେ ସମୟରେ ଆମେ ଦିଲ୍ଲୀରେ ତାଙ୍କର ରିଏକ୍ସନ୍ର ଉତ୍ତରଟା ମଧ୍ୟ ଦେଇଥିଲି ସୁଶାନ୍ତ ବାବୁ ଉଲ୍ଲେଖ ତ ନାଇଁ କଲେ କାଲି ପ୍ରେସ୍ କନ୍ଫରେନ୍ସ କଲା ବେଲ୍କେ ତାଙ୍କର ସରକାର କେନ୍ ରିପୋର୍ଟ କେନ୍ଦ୍ର ସରକାରକେ ଦେଇଛନ୍ ଆବଣ୍ଟନରେ ଅନିୟମିତତାକେ ରାଜ୍ୟ ସରକାର ସ୍ୱୀକାର କରିଛନ୍ ଅଯୋଗ୍ୟ ହିତାଧିକାରୀମାନଙ୍କର ଯେନ୍ ଆବଣ୍ଟନ ହେଇଥିଲା ତାକୁ କ୍ୟାନ୍ସଲ୍ କରିବା ଲାଗି ମଧ୍ୟ ଆକ୍ସନ୍ ନେଉଛନ୍ ବୋଲିକରି କେନ୍ଦ୍ର ସରକାରକେ ପ୍ରତିଶ୍ରୁତି ଦେଇଛନ୍ ଇ ରିପୋର୍ଟଟା ଯଦି ଉତ୍ତରଟା ଯଦି କେନ୍ଦ୍ର ସରକାରଙ୍କର ସେ ସମୟରେ ବି କହିଥିଲି ଆଜି ଆପଣମାନଙ୍କୁ ଆଉ ଥରେ କହିବା ଲାଗି ଚାହୁଁଛେ ଯେ ସେ ସମୟରେ ଯେନ୍ମାନେ ଏଇ ଉତ୍ତରଟାକୁ ଇନକରେକ୍ଟ ଉତ୍ତର ବୋଲିକରି ମଧ୍ୟ କହିଥିଲେ ସେମାନେ ସେଦିନ ଲୋକସଭାରେ କାଣା କରୁଥିଲେ ଯେନ୍ ସମୟରେ ଏଇ ଉତ୍ତର ଆସିଲା ଇକ୍ ଦ୍ୱିତୀୟରେ ଆମର ସଂସଦୀୟ ବ୍ୟବସ୍ଥାରେ ଯଦି କୌଣସି ମନ୍ତ୍ରୀ ଭୁଲ ଉତ୍ତର ଦିଅନ୍ ଏବଂ ସଂସଦକେ ମିସ୍ଗାଇଡ୍ କରିବାର ଲାଗି ଚେଷ୍ଟା କରନ୍ ତାଙ୍କର ବିରୁଦ୍ଧରେ ଯେନ୍ ପ୍ରସ୍ତାବ ଆସି ତାକେ କହିଛନ୍ ବ୍ରିଚ୍ ଅଫ୍ ପ୍ରିଭିଲେଜ୍ ଯଦି ବିଜୁ ଜନତା ଦଳର ଦମ୍ ଅଛେ କେନ୍ଦ୍ରମନ୍ତ୍ରୀ ଯେନ୍ ଉତ୍ତର ଦେଇଛନ୍ ଯଦି ଭୁଲ ଉତ୍ତର ବୋଲି ଭାବୁଛନ୍ ତାହେଲେ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଉତ୍ତର ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଥରେ ଆଣୁନ୍ ଥରେ ଆଣିଲେ ଆହୁରି ବ୍ୟାପକ ଆଲୋଚନା ହେବା ପାର୍ଲାମେଣ୍ଟ ଭିତରେ ଏବଂ କିଏ କେତେ ପାଣିରେ ଅଛି ଏବଂ କିଏ ସତ୍ୟ କହୁଛେ କିଏ ଅସତ୍ୟ କହୁଛେ ଜଣାପଡ଼ବା ଦୁଇ ଯଦି ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଦେବାର ଲାଗି ତାଙ୍କର ପାଖରେ ଦମ୍ ନାଇଁନ ତାହେଲେ 193ରେ ସର୍ଟ ଡ୍ୟୁରେସନ୍ ଡିବେଟ୍ ଲାଗି ମଧ୍ୟ ସେମାନେ ନୋଟିସ୍ ଦେଇପାରିବି ସର୍ଟ ଡ୍ୟୁରେସନ୍ କଲେ ଅଧା ଘଣ୍ଟିଆ 45 ମିନିଟିଆ ଘଣ୍ଟାକିଆ ଡିସ୍କସନ୍ ହେସି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ଆବଣ୍ଟନକେ ନେଇକରି ଯଦି ଠିକ୍ଠାକ୍ ଚାଲିଛେ ବୋଲିକରି ବିଜୁ ଜନତା ଦଳ ଅନୁଭବ କରୁଛେ କି ବିଜୁ ଜନତା ଦଳ ସରକାର ଅନୁଭବ କରୁଛେ ତାହେଲେ ପାର୍ଲାମେଣ୍ଟରେ ଥରେ ନୋଟିସ୍ ସେମାନେ ଦେଉନ୍ ଅଧା ଘଣ୍ଟିଆ ଆଲୋଚନା କରିବା ପାଇଁ 193 ଧାରାରେ ପାର୍ଲାମେଣ୍ଟରୀ ପ୍ରୋସିଜିଓରରେ 193ରେ ସେ ନୋଟିସ୍ ଦେଇପାରିବେ ଆଉ ଆଗାମୀ ଯେନ୍ ୱିଣ୍ଟର ସେସନ୍ ଶୀତକାଳୀନ ଅଧିବେଶନ ହେବା ଲାଗି ଚାହୁଁଛେ ସେତେବେଳେ ଥରେ ଡିବେଟ୍ ହେତା ଲୋକ ଦେଖତେ ଏବଂ ଲୋକ ଦେଖତେ କିଏ ସତ୍ୟ କହୁଛି କିଏ ମିଥ୍ୟା କହୁଛି କେନ୍ଦ୍ର ସରକାର କହିଥିଲା ଯେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯେନ୍ ଅଧିକାରୀମାନେ ଦେଇଥିବେ ତାଙ୍କର ବିରୁଦ୍ଧରେ ଏଫ୍ଆଇଆର୍ କରିବା ଲାଗି ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ ସୁଶାନ୍ତ ବାବୁ ଗୋଟେ ଉଦାହରଣ ଦେଇପାରିବେ କେଁ ଯେଉଁଥିରେ କେନ୍ସି ଅଧିକାରୀ ବିରୁଦ୍ଧରେ ଏଫ୍ଆଇଆର୍ ହେଇଛି ଏବଂ ସରକାର ସେ ଅଧିକାରୀକେ ଗିରଫ କରିଛି ଚତୁର୍ଥ ବିଷୟ ହେଲା ଯେ ଫଣି ସମୟରେ ବି ଆମେ ସମସ୍ତେ ଦେଖିଛୁ ଫଣି ସମୟରେ ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷତି ହେଲା କିନ୍ତୁ ଆମର ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି କମ୍ ନାହିଁ ପ୍ରଧାନମନ୍ତ୍ରୀ ଏ ଦୁର୍ବିପାକ ସମୟରେ 9,37,000 ନୂଆ 8,17,000 ନୂଆ ହିତାଧିକାରୀମାନଙ୍କୁ ଗୃହ ଆବଣ୍ଟନ କରିବା ଲାଗି ସ୍ୱତନ୍ତ୍ର ପ୍ୟାକେଜ୍ ଓଡ଼ିଶାକେ ଦେଲେ ବରଗଡ଼ କେତେ ପାଇଲା ମନ୍ତ୍ରୀ ଅଛନ୍ ସୁଶାନ୍ତ ସିଂ ଶୁନ୍ ବଲାଙ୍ଗୀର କେତେ ପାଇଲା ଶୁନ୍ କଳାହାଣ୍ଡି କେତେ ପାଇଲା ଶୁନ୍ ନିରଞ୍ଜନ ପୂଜାରୀଙ୍କର ଜିଲ୍ଲା ସୋନପୁର ଝାରସୁଡ଼ା 4 ଯେନ୍ ପଶ୍ଚିମ ଓଡ଼ିଶା କଥା କାଲି ସେ ଉଲ୍ଲେଖ କରିଛନ୍ ଆଉ ପଶ୍ଚିମ ଓଡ଼ିଶାର 5 ସଂସଦକେ ସେ ଟିକା ଟିପ୍ପଣୀ କରିଛନ୍ ତୁମର ନିଜର ଜିଲ୍ଲାରେ ଆମେ କେତେଟା ପାଇଲୁ ବହୁତ ସମୟରେ ନିଜର ଅଯୋଗ୍ୟତାକେ ଏବଂ ଅପରିଣାମଦର୍ଶିତାକେ ଲୁଚାବାର ଲାଗି କେନ୍ଦ୍ର ବିରୁଦ୍ଧରେ ଅଭିଯୋଗ ଆଏ ଆଉ ଅଲଗା ମନ୍ତ୍ରୀମାନେ ବି ଅଛନ୍ ବିଜୁ ଜନତା ଦଳର ସେଟା ବି ଆପଣମାନଙ୍କୁ ମୁଁ
ଯେହେତୁ ମୋର ନିର୍ବାଚନ ମଣ୍ଡଳିଆ ଏବଂ ଗଣତନ୍ତ୍ରର ଆପଣ ଚତୁର୍ଥ ସ୍ତମ୍ଭମାନ ମୋର ଅଞ୍ଚଳର ଆପଣମାନଙ୍କୁ ମୁଁ କହୁଛେ, ବହୁତ ସମୟରେ ବିଜୁ ଜନତା ଦଳର ମନ୍ତ୍ରୀମାନେ ତାଙ୍କର ବିଭାଗୀୟ କାର୍ଯ୍ୟ ନେଇକରି ଦିଲ୍ଲୀ ଆସନ୍, ଯେନ୍ ସମୟରେ ସେମାନେ ଦିଲ୍ଲୀ ଆସନ୍ ବିଭିନ୍ନ ଓଡ଼ିଶା ସରକାରଙ୍କର ପ୍ରସ୍ତାବ ନେଇକରି, ସେ ସମୟରେ କେନ୍ଦ୍ର ସରକାର ବିଭାଗୀୟ ମନ୍ତ୍ରୀମାନଙ୍କର ସେମାନଙ୍କୁ ସାଙ୍ଗରେ ନେଇକରି ଯିବାର କାମ ମଧ୍ୟ ଅତୀତର ଦୁଇ ବର୍ଷ ଭିତରେ ବି ବହୁତ ଥର କରିଛେ। ନବଦାସ ଭିତରେ ଗୋଟେ ମନ୍ତ୍ରୀ ଅଛନ୍, ନବଦାସ ଯାଇଥିଲେ ଯେ ଓଡ଼ିଶାର ଗୋଟେ ପ୍ରପୋଜାଲ ଯାଇଛି ହେଲ୍ଥ ସେକ୍ଟରରେ ସାତଟା ଜିଲ୍ଲାରେ ଏଫୋର୍ଡେବୁଲ ହେଲ୍ଥ କେୟାର ଗୋଟେ ନୂଆ ଯୋଜନା କେନ୍ଦ୍ର ସରକାର କରିଛନ୍, ଏଫୋର୍ଡେବୁଲ ହେଲ୍ଥ କେୟାର ସାତଟା ଜିଲ୍ଲାରେ ଏଫୋର୍ଡେବୁଲ ହେଲ୍ଥ କେୟାର ସେଣ୍ଟର ପ୍ରତିଷ୍ଠା କରିବା ଲାଗି ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧରିକରି ମୁଁ ଫାଇନାନ୍ସ ମିନିଷ୍ଟର ପାଖେ ଯାଇଥିଲି, ଯେଟା କେନ୍ ଜାଗାରେ ଅଟକିଲା ବୋଲି ଦେଖିଲା ଗଲେ ଯେ ଅଲରେଡ଼ି ଫାଇନାନ୍ସ ମିନିଷ୍ଟ୍ରି କେତେଟା କ୍ୱାରି କରିଛି ରାଜ୍ୟ ସରକାରକେ, ଏବଂ କ୍ୱାରି କଲାପରେ ସେ ସାତଟା ଯାକ ସାଙ୍କସନ୍ କରିବା ଲାଗି ରାଜି ହେଲେ, ନବଦାସ ଯାଇପାରୁଛନ୍। ରେଲୱେ ମନ୍ତ୍ରୀ ପାଖରେ ଆମେ ଯାଇଥିଲୁ, କିଶୋର ମହାନ୍ତି ଏମ୍ଏଲ୍ଏ ଅଛନ୍ତି ବିଜୁ ଜନତା ଦଳର, ନବଦାସ ମନ୍ତ୍ରୀ ଅଛନ୍ତି, ତାଙ୍କୁ ନେଇକି ଯାଇଥିଲୁ। ସିଭିଲ ଏଭିଏସନ୍ ଝାରସୁଡ଼ା ଏୟାରପୋର୍ଟର ଉନ୍ନତିକରଣ ଲାଗି ମଧ୍ୟ ବିଜୁ ଜନତା ଦଳର ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର ସାଙ୍ଗରେ ମୁଁ ଯାଇଥିଲି, ସେମାନଙ୍କ ସାଙ୍ଗେ ଓଡ଼ିଶାର କଥା ଉଠାବାର ଲାଗି। ସୁଶାନ୍ତ ବାବୁ କେବେ କହିଛନ୍, ଆଜି ମୁଁ ଆହ୍ୱାନ ଦେଉଛି ଆପଣମାନଙ୍କ ମାଧ୍ୟମରେ ସୁଶାନ୍ତ ବାବୁକୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ଓଡ଼ିଶାର ସ୍ୱାର୍ଥ ଲାଗି ନବୀନ ବାବୁଙ୍କର ନେତୃତ୍ୱରେ ଦିଲ୍ଲୀ ଯାଇକରି ଓଡ଼ିଶାର ସ୍ୱାର୍ଥ ଉପସ୍ଥାପନା କରିବା ଲାଗି ଯେ ନବୀନ ବାବୁ ନେତୃତ୍ୱ ନେବେ, ଭାରତୀୟ ଜନତା ପାର୍ଟିର ସଂସଦମାନେ ମଧ୍ୟ ତାଙ୍କର ସାଙ୍ଗରେ ତାଙ୍କର ନେତୃତ୍ୱରେ ଦିଲ୍ଲୀ ଯିବା ଲାଗି ପ୍ରସ୍ତୁତ ଅଛୁ ଆମେ। ଓଡ଼ିଶାର ସ୍ୱାର୍ଥ, ଆମର ଅଞ୍ଚଳର ସ୍ୱାର୍ଥ, ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ସର୍ବୋପରି ଆଏ, ସଂସଦୀୟ ଗଣତନ୍ତ୍ରରେ ଲଢ଼େଇ ତାର ଜାଗାରେ ଆଏ, ଆଉ ମାଟି ଲାଗି ପ୍ରୟାସ ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ ହେବା କଥା, ଦଳର ଉର୍ଦ୍ଧ୍ୱରେ ହେବା କଥା। ତାଙ୍କର ନିଜର ଦଳର ସହଯୋଗୀ ମନ୍ତ୍ରୀମାନଙ୍କର ଯଦି ଟିକେ ଶିକ୍ଷା ଲାଭ କରତେ ବୋଲେ ନିଜର ବିଭାଗଟାକୁ ଠିକ୍ଠାକ୍ କରତେ, ଏବଂ ଓଡ଼ିଶାରେ କେମିତିକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକ ପାଇବେ ତାର୍ ଲାଗି ପ୍ରୟାସ କରତେ। 2014 ମସିହାର ଯେନ୍ ତାଲିକା ତିଆରି ହେଲା ପଛୁଆ ଲୋକମାନଙ୍କର ଗରିବ ଲୋକମାନଙ୍କର, ସେ ତାଲିକା କିଏ କରିଥିଲା? ତାଲିକାରେ ହଜାରେ ଭୁଲ ଅଛି, ଯୋଗ୍ୟ ଲୋକମାନଙ୍କର ତାଲିକାରେ ନାଁ ନାଇଁନ, ଅଯୋଗ୍ୟ ଲୋକମାନଙ୍କର ତାଲିକାରେ ନାଁ ଅଛି, ସେଥିଲାଗି ଦାୟୀ କିଏ? କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଦାୟୀ କି ରାଜ୍ୟ ସରକାର? ଯେଉଁମାନେ ସର୍ଭେ କଲେ ସେମାନେ ଦାୟୀ ତାଲିକା ତିଆରି କଲେ? ପରବର୍ତ୍ତୀ ଅବସ୍ଥାରେ ସେ ଲିଷ୍ଟଟା ମଧ୍ୟ ଭେରିଫିକେସନ୍ ହେଲା, ଯେଉଁଥିରେ ପ୍ରକୃତରେ ଯେଉଁମାନେ ଅଯୋଗ୍ୟ ତାକୁ କାଟବାର ଲାଗି ଯେନ୍ ଭେରିଫିକେସନ୍ ଫାଇନାଲ ଲିଷ୍ଟ ପବ୍ଲିଶ ହେଲା ଏବଂ ୱେବସାଇଟ୍ରେ ଅପଲୋଡ଼ ହେଲା, ସେଥିରେ ମଧ୍ୟ ହଜାର ହଜାର ହିତାଧିକାରୀ ଯେଉଁମାନେ ଯୋଗ୍ୟବାନ ଗରିବାନ ଆମେ ଦେଖୁଛୁ, ଆପଣମାନେ ବି ଦେଖୁଛନ୍, କେନ୍ ଜାଗା ଯାଇ ସୁରେଶ୍ୱର ବାବୁ ଯେଉଁ ଯାଇଥିଲା ଗୋଟେ 75 ବର୍ଷର ବୁଢ଼ୀ ଆଣିକରି ଦେଲା ଜମଲା, ଜମଲା ପଦମପୁର ବ୍ଲକର ଜମଲାରେ ପାଇଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟେ। ବିଡ଼ିଓ କହିଲେ ଯେ ଘରଟା ତୋର ବୁଢ଼ିଆ ଭାଙ୍ଗ, ହେନ ପଇସା ଦେଲେ ଘର ବନାବୁ। ସେ ବୁଢ଼ୀ ଭାଙ୍ଗଲା ପରେ ଓଡ଼ିଶାର ୱେବସାଇଟ୍ରୁ ଗାଏବ ନା, ଆଜି ଘର ନା ବନେଇ ପାରିଲା ନା ଭଙ୍ଗା ଘରେ ରହିପାରିଲା, ଏଇଟା ମଧ୍ୟ ପାର୍ଲାମେଣ୍ଟରେ ପହଞ୍ଚି ସେଇଟା ମଧ୍ୟ ଇନକ୍ୱାରି ଚାଲିଛି। ତେଣୁ ମୋର କହିବାର କଥା, ସଂସଦୀୟ ଗଣତନ୍ତ୍ରରେ ନିଜର ଭୁଲ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଅଞ୍ଚଳର ବିକାଶ ଲାଗି ଯେଉଁ ସହଯୋଗ ଲାଗି ସେମାନେ ଆଶା କରିବେ ତା ନୁ ଅଧିକ ସହଯୋଗ କରିବା ଲାଗି ଆମେ ପ୍ରସ୍ତୁତ ଅଛୁ। ନିଜର ଦୋଷ ସ୍ୱୀକାର କରୁନ୍, ଆଉ ଫେର ଥରେ ଆହ୍ୱାନ ଦେଉଛେ, ଯଦି ବିଜୁ ଜନତା ଦଳର ଦମ୍ ଅଛେ ଆସନ୍ତା ଶୀତକାଳୀନ ଅଧିବେଶନରେ ରୁରାଲ ଡେଭଲପମେଣ୍ଟ ମିନିଷ୍ଟରଙ୍କର ଯେନ୍ ମୋର ପ୍ରଶ୍ନର ଉତ୍ତର ଅଛି, ଯଦି ଭୁଲ ବୋଲି ଭାବୁଛନ୍ ଥରେ ସ୍ୱାଧିକାର ପ୍ରସ୍ତାବ ଆଣୁନ୍, କିମ୍ବା 193ରେ ସର୍ଟ ଡ୍ୟୁରେସନ୍ ଡିବେଟ୍ ଲାଗି ନୋଟିସ୍ କରୁନ୍, ସେ ସମୟରେ ସେମାନେ ତାଙ୍କର ତଥ୍ୟ ରଖିବେ, ଆମେ ଆମର ତଥ୍ୟ ରଖିବୁ, ଆଉ ସତ୍ୟ କିଏ କହୁଛେ ଆଉ କେତେ ସତ୍ୟ କହୁଛି ସେଟା ସାରା ଭାରତବାସୀ ଦେଖିବେ, ଖାଲି ଓଡ଼ିଶାବାସୀ ନୁହଁ ସାରା ଭାରତବାସୀ ଦେଖିବେ। ଏତିକି ମୋଟାମୋଟି ମୋର ବିଷୟ ଥିଲା। ମାହୁରୀ ବାବୁ ଆମର ପ୍ରଭାରୀବାନ, ଜିଲ୍ଲାର ପ୍ରଭାରୀବାନ, ଏମ୍ଏଲ୍ଏ ଇଆନ୍, ଆଉ ପ୍ରଦେଶର ଉପସଭାପତି ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରୁଛନ୍। ଆଉ ସୁଶାନ୍ତ ବାବୁ ତାଙ୍କର ମୁଖ୍ୟମନ୍ତ୍ରୀକେ କହୁନ୍, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ଠିକ୍ଠାକ୍ କରାବାର୍ ଲାଗି, ଆଉ ପ୍ରକୃତ ହିତାଧିକାରୀ ଦେବାର୍ ଲାଗି, ଅଧିକ ବାସଗୃହ ମଞ୍ଜୁର କରବାର୍ ଲାଗି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯଦି ଯିବେ, ଦେଢ଼ ପ୍ରଧାନମନ୍ତ୍ରୀଙ୍କୁ ଭେଟବାର୍ ଲାଗି ମୁଖ୍ୟମନ୍ତ୍ରୀ ଯିବେ, ମୁଇଁ ଦାୟିତ୍ୱ ନେଉଛେ 5ଟା ସାଂସଦ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯିବା ଲାଗି ପ୍ରସ୍ତୁତ ଅଛନ୍, କରିକି ଦେଖନ୍ତୁ ଥରେ, ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରୁଛନ୍। ପୋର୍ଟାଲ ଖୋଲା ଅଛେ, ପୋର୍ଟାଲରେ ବହୁତ ଛେଟକାନି ହେଇଛି,
ଯେନ୍ ଛେଡ଼ଖାନୀରେ ପ୍ରକୃତରେ ମାନେ ଦଳୀୟ ଆଧାରରେ ଦେଖିଲେ କିଏ ବିଜେପି ଆଏ କିଏ କଂଗ୍ରେସ ଆଏ ନା କାଟି ଦେଉଛନ୍, ଯେ ବିଜେଡ଼ିର ଦୁଇମହଲା ଘର ଥିଲା ବେଳକେ ତାକେ ପାଖେ ଆଉ ଗୋଟେ ଘର ଦେଇଦେଉଛନ୍, ଏତ୍କି ଛେଡ଼ଖାନୀ କେନ୍ସି ଷ୍ଟେଟ୍ରେ ଏତ୍କି ଛେଡ଼ଖାନୀ ନାଇଁ ହେଇ, ଯେନ୍ମାନେ ଅଯୋଗ୍ୟ ଲୋକଙ୍କୁ ଦେଇଛନ୍ ସେ ବାବଦରେ ବେଶୀ ଟିପ୍ପଣୀ କରବାର୍କେ ଲାଗି ବି ନାଇଁ ଚାହିଁବାର୍। ମୋର କହିବାର କଥା ହେଉଛେ ଯେ ଯୋଗ୍ୟ ଜିଆନ ଗରିବର କେନ୍ସି ପାର୍ଟି ନାଇଁ ଥାଏ କି କେନ୍ସି ଜାତି ନାଇଁ ଥାଏ, ତେଣୁ ଗରିବ ଲୋକକୁ ଗରିବ କଲ୍ୟାଣ ଯୋଜନାର ଯେନ୍ ସୁବିଧା ପହଞ୍ଚାବାର୍ ଲାଗି ଗରିବଙ୍କର ପାର୍ଟି ଦେଖିକିରି କି ଗରିବର ଜାତି ଦେଖିକିରି କି ଗରିବର ଧର୍ମ ଦେଖିକିରି ଏଭଳିଆ ପାତରନ୍ତର ନେଇକୁନ୍, ଧର୍ମ ବିମାନକୁ କ୍ଷମା ନେବି। ଆଉ ତାଙ୍କ ନାଇଁ ମିଥ୍ୟା ଅଭିଯୋଗ, ମିଥ୍ୟା ଅଭିଯୋଗ, ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଆଏ। ତାକୁ ପ୍ରମାଣିକତା କରିକି ଦେଖୁନ୍। କିଛି ଦିନ ତଳେ କଲେକ୍ଟର ସାଙ୍ଗରେ ବି ମୋ କଥା ଲାଗିଥିଲା, ମୋ ପାଖରେ ଯେନ୍ ହିତାଧିକାରୀମାନେ ଚିଠି କରିଥିଲେ ସେ ଚିଠିରେ ତଦନ୍ତ କରିକିରି ତାଙ୍କୁ ଇନକ୍ଲୁଡ଼ କରିବା ଲାଗି ମୁଁ କହିଥିଲି। ନୂଆ ଯେନ୍ମାନେ ହିତାଧିକାରୀମାନେ ଆପ୍ଲାଏ କରିଛନ୍ତି, ଯେନ୍ମାନଙ୍କର 2014 ଲିଷ୍ଟରେ ତାଲିକାରେ ନାଁ ନେଇଥାଇ, ସେମାନଙ୍କର ବକ୍ସା ନିଏ ଖୋଲ ନା ଏତିକି ବେଲ ତକ, ବ୍ଲକମାନଙ୍କୁ ଗୋଟେ ଗୋଟେ ବକ୍ସା ପକେଇଛନ୍, ସେ ବକ୍ସା ଏତିକି ବେଲ ତକ ନିଏ ଖୋଲନ। ଆଜି ବି ସୁଶାନ୍ତ ବାବୁକୁ ମୁଁ କହୁଛେ ଯେ ମାନେ ନୂଆ ଲୋକ ଯେମାନଙ୍କର ନାଁ ନେଇନ ହିତାଧିକାରୀ ଆପ୍ଲାଏ କରିଛନ୍ ଆଉ ତାଙ୍କର ବକ୍ସା ନିଏ ଖୋଲ, ସେଥିରେ ବକ୍ସା ଖୋଲିକରି ମୁଁ କହୁଛେ ରେଜିଷ୍ଟ୍ରେସନ କରାଅ, ଯଦ୍ୱାରା ସେମାନେ ଜାଣିବେ ତାଙ୍କର ରେଜିଷ୍ଟ୍ରେସନ କେତେ ଆଏ। ଇନ ଇ ବାବଦରେ ସମ୍ପୂର୍ଣ୍ଣ ସମୀକ୍ଷା କରିବାର ଲାଗି 13 ତାରିଖ ଦିନ ଦିଶା କମିଟିର ମିଟିଂ କରିବାର ଲାଗି ବୋଧେ ମଝିରେ ପଡ଼ିଗଲା, ପ୍ରକୃତରେ ବିଧାନସଭା ସେସନ ପଡ଼ିଗଲା, ବିଧାନସଭା ସେସନ ସମୟରେ ମିଟିଂ ନେଇପାରେ। ସମ୍ପୂର୍ଣ୍ଣ ସମୀକ୍ଷା କରିବାର ଲାଗି 13 ତାରିଖ ଦିନ ବରଗଡ଼ ଜିଲ୍ଲାର ଦିଶା କମିଟିର ମଧ୍ୟ ମିଟିଂ ହେବ, ଯେଉଁମାନେ ବିଜୁ ଜନତା ଦଳର ଅଛନ୍ ସେମାନଙ୍କୁ ବି ତାଙ୍କର ବିଧାନସଭା ସମୟରେ ଆଟେଣ୍ଡ କରି ନାଇପାରୁ ବୋଲି 13 ତାରିଖ ରଖାହେଇଛି। ଥରେ 13 ତାରିଖ ମିଟିଂକେ ଆସୁନ୍, ତାଙ୍କର ଅଭିଯୋଗ ରଖୁନ୍, ଆଉ ରିପୋର୍ଟ ଆଣିବା ଲାଗି ବିଡ଼ିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ କଲେକ୍ଟର ଅଲରେଡ଼ି ଦେଇସାରିଲେନ ଯେ ସମ୍ପୂର୍ଣ୍ଣ ରିପୋର୍ଟ ଧରିକି ଆସୁନ୍ ବୋଲିକିରି। ଥରେ ଜିଲ୍ଲାର ତ ସମୀକ୍ଷା 13 ତାରିଖ ଦିନ ହେଇଯିବା, କେତେ କିଏ ପାଣିରେ ଅଛେ କିଏ କେତେ ସତ୍ୟ କହୁଛେ ସେଟା ବି ଜଣା ପଡ଼ିଯିବ। ତେବେ ଆପଣମାନେ ଶୁଣୁଥିଲେ ଯେ ବିଜେପିର ବରିଷ୍ଠ ନେତା ରହିଛନ୍ତି ସୁରେଶ ପୂଜାରୀ, ତାଙ୍କ ପ୍ରେସମିଟ୍ ଶୁଣୁଥିଲେ ଯାହା ସେ କହୁଥିଲେ ଆବାସ ଦୁର୍ନୀତିକୁ ନେଇ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାକୁ କିଭଳି ଭାବେ ଅଣଦେଖା କରାଯାଉଛି, ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ଆବାସ ଯୋଜନାରେ ଲୋକଙ୍କୁ ଘର ଯୋଗାଇବା କ୍ଷେତ୍ରରେ କଥା କୁହନ୍ତୁ, ସବୁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଯାଉଛି, ତେଣୁ ବିଶେଷ କରି ରାଜ୍ୟ ସରକାରଙ୍କୁ ସେ ଅନୁରୋଧ କରୁଛନ୍ତି ଏଥିପ୍ରତି ଦୃଷ୍ଟି ଦେବା ପାଇଁ। ତେବେ ସମୟ ଏକ ଛୋଟ ବ୍ରେକ୍ ପରେ ଫେରିବା, ଆଉ କିଛି ଖବର ଦେଖିବା।